ଏଟା କଞ୍ଚା ଯମୁନା ପାଖର ନାଁକୁ ଯାଇ କାମ ଠିକ ଅଛି ତ ହଉ ମହାପାତ୍ରୀ ଦେଖିଲ ମାନେ ସେବା ବାଡ଼ି କରିବ ଜଳସାହି ପାଣି କରିବ ଆଚ୍ଛା ଦେବତା ମହାପ୍ରଭୁର କେତେ ଜମି ମାନେ ଖଞ୍ଜା ଖାଉଛି କି ଜମି ଟିଏ କରି ଖାଉଥିଲ ଖାଲି ମାଗଣା 3ଟା ମାଣ ମିଳିଲ 3 ମାଣ ମାତ୍ର ଆଉ କଣ ଫସଲ ହଉନି ସେଥିରେ କଣ ହବ ସେଇଥିପାଇଁ ତମେ ମନ୍ଦିର ବେଢା ଅପରିଷ୍କାର କରି ରଖିଛ ମନ୍ଦିର ବେଢା ଅପରିଷ୍କାର ହେଇକି ଆମେ ଗୋଳେଇ ଦବୁନି ଏଇନେ ପରା ଆସୁଛୁ ସଫା କରିବେ ଶୀଘ୍ର ହଉ ଏରେ ଥାଚୁରେ କଣ ହେଲା କିରେ ଆଇଁଠରେ ଏ ସରକାର ମନ ନାହିଁ ହଉ ଥରେ ଆସରେ ମାନେ ଯୋଉ ଗୁହାରେ ଉଠେଇବ ସଞ୍ଜ ସରିଲା କଣ ଦରକାର ନା ନାଇଁ କିଛି କଣ ଦରକାର ନାହିଁ ଆମେ 3 ଜଣ ଆଇଛୁ ଆମ ବିଟାକିଟା ଖାଲି 500 ବିଟାକି 500 ସେତିକି ନା ଆଉ କଣ ଆଉ ମୁଁ ଯାହା କହିବି ସବୁ ତମ ହାତରୁ ତମେ ଆଣିବ ନା ଆଉ ବାତରୁ କଣ କଣ ସର୍ଟକଟ କହିଲ ସର୍ଟକଟରେ କହିଦଉଛି ହଁ ଚମ୍ପା ଗଲା ସବୁ ସୁମ 108 ବେଲ ଭଦ୍ରି ଦୁଆଣ ଭଦ୍ରି ଦୁଆଣ ରେ ବହୁ ଅଛି ଗର୍ଣ୍ଣ ଦେଇ ଶୁଣ ମୋ ଭାଇ ନଡ଼ିଆ କଦଳୀ ନ ମାଛ ତଥା କର୍ପୂରରେ ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଦ୍ରୁତ ମୋ ଭାଇ ଶୁକ୍ଳନୁ ରାତିନି ହଳ 500 ଟଙ୍କାଟି କର ତୁ ରେ ସେଉ କମଳା ଫଳ ଅଙ୍କୁର ଫଳ ଗୁଜୁରାତି ଓରାଉଚ ଛେନା ଆଟିକା ଗୋଟି ରେ ଝଜି କନାଣି ମୂଷା ଦିଲ୍ଲୀ ମୋ ଭାଇ ରେ ଏଇ ସବୁ ସରକାମ ଲୋକାଳନ୍ଦ୍ର କଲେ ମୁଁ ଠାକୁର ଘର କାମ ଆରମ୍ଭ କରିବି କଣ କଦଳୀ ନଡ଼ିଆ ଧୂପକାଠି କର୍ପୂର ତା ସହ କହିଲ 3 ହଳ ଆମର ଶୁକ୍ଳ ଲୁଗା 500 ଉପରେ ବିଦା ହଉ ମହାପାତ୍ରୀ ସେ କଥା ବୁଝିବା ଆଚ୍ଛା ତମ ନାତିରେ ଯାବ ତାର କଣ ଆମ ପିଲା ବୟସ ହେଲା ତମକୁ ବିପଦ ପଡିଛି ଏଇ ସମୟରେ ଯାବ ତାର କିଣ ଠିକ ଅଛି ମହାପାତ୍ରୀ ମୁଁ ତ କିଛି କହିପାରିବିନି ଝିଅମାନଙ୍କୁ ବୁଝିକି ଆସିକି କହିବି ହେଲେ ଝିଅ ମାଳି ମହାପାତ୍ର କହୁଛନ୍ତି 500 ଟଙ୍କା ପିତାକୁ କେତେ ସରକାର କହିଲେଣି କଣ କରିବା କହିଲ ଯେ ମଉସା ଲେ ଘରରେ ପଇସା ମଧ୍ୟ ଆମେ କେଉଁଠୁ ଆଣିବୁ ମଉସା ପାଇବାନି ଦେବି ତାହେଲେ ମଉସା ଆଉ ଯଦି ନ ପାଇବା ମାଳି ମହାପାତ୍ର କଣ ହେଲେ ବୁଝେଇ କହିବ ହେଲେ ମାଳି ମହାପାତ୍ର ଭାଇ ମୋଦଲନ୍ତୁ ଯେବେ ଦେବ ବଞ୍ଚାଇ ହେ 5 ଟଙ୍କାଟିଏ ଦେବି ମୁହିଁ ମୋ ଭାଇ ମହାପାତ୍ରେ ଶୁଣ କାହିଁକି ଭିଗୁରୁ ଜଗାଇ କହୁନ ସେ କଥାଟା ଝିଅ କଣ ମାଳି ମହାପାତ୍ର ଗଲେ ବିଗିଡ଼ି ପଳଉଛନ୍ତି କଣ ହେଲା ଆଉ ଟିକେ ବୁଝେଇ କୁହ ପଥର ଘର ଗୋସାଇଁ କଲେ ଜଳ ସାଇ ଉଠିବେ ଚାହିଁ ହେ ମୋର ସ୍ୱାମୀକୁ ଦେବ
मोरा भाई डाकी साइले हे भाई डाकिदेले हां काई तमर भौणी नथिले ନାଇଁ ପରା ଭଉଣୀ ନ ଥବାକୁ ହଁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଆଚ୍ଛା ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଅଛି ମହାବତରୀ ଯଦି ଧର୍ମରେ ଭଉଣୀ ଯୋଡ଼ି ହେଲେ ସେ ଭଉଣୀ ଯୋଡ଼ିଙ୍କର ଦୁଃଖ ଟିକେ ବୁଝ ମାଳି ବୋଲାଇ ବଚନ ପିତାଇ ଭଉଣୀ କରୁର ଦନ ଲୋ ତୋର କର୍ମ ପରାହିଣୀ ମାନ ତୁମେ ମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର ତମକୁ ଆଣି ନିଶ୍ଚୟ ବୁଝିବେ ଆଉ ମୁଁ ଜଲସାଇ କଲା ବେଳେ ମୋର ମା ମାଉସୀ ଭାଇ ଭଉଣୀ ଏବଂ ଭଗତ ବୃନ୍ଦ ସମସ୍ତେ ଈଶ୍ୱରରେ ହରିବୋଲ ହୁଳହୁଳି ଦେବ ଆଉ ଘାଉଡ଼ିଆ ଉଠିବ
ଭଜନ ମାଗିବା ଗାଈର ସେବନା ଦିବର ଗୌରାଲ ନଯିବା ପାଶେ କାହାର ଗୌରାଲ ପ୍ରାଣନାଥ ମନ ମୋର
কামনা দেব ঠাকুর শুভ অনুকূলে হেলি বাহার নীলকণ্ঠেশ্বর মুঠারে গড়ে পুর অন্তর্গত দণ্ডরা সিংহ গ্রামে উড়ুচি নেতা হে বিশ্বনাথ পুণ্যধর মনোরা নাড়াকু ধরি বন্দনা দারুচি হর দৌড়ি হে মান তালি সঙ্গে হুড়া हरि बिचड़िया दंडामुते प्रभु हरे भोला हे उमाईस पद जोड़ुची सुमा हेलो